Na ra ra ra, na ra ra ra, na ra ra ru. ନୂଆଦିଲ୍ଲୀ ରେଳ ଷ୍ଟେସନ। ପୁରୁଷୋତ୍ତମ ଏକ୍ସପ୍ରେସ ରେଳଗାଡ଼ିଟା ନିର୍ଦ୍ଧାରିତ ପ୍ରଭାତ ସମୟ ଓ ନିର୍ଦ୍ଦିଷ୍ଟ କରାଯାଇଥିବା ପ୍ଲାଟଫର୍ମରେ ଲାଗିଲା। ସମସ୍ତ ବଗିରୁ ପ୍ରାୟତଃ ଯାତ୍ରୀ ସବୁ ଓହ୍ଲେଇ ଗଲେଣି, ହେଲେ ଜେନେରାଲ ବଗିରେ ବସିଥିବା ଜଣେ ଯାତ୍ରୀ ଓହ୍ଲେଇବାର ରାହା ପାଉନଥିଲେ। ନିସ୍ତବ୍ଧ ନିଶ୍ଚଳ ହୋଇ ବସି ରହିଥିଲେ ଏକ ଝରକା ପାଖ ସିଟରେ। ଦେହରେ କୌଣସି କ୍ଷତ ଚିହ୍ନ ନଥିଲେ ବି ମନରେ ଲାଗିଥିବା ଆଘାତ ତାଙ୍କ ଶରୀରଟାକୁ ସତେକି ଶକ୍ତିହୀନ ଅବଶ କରି ରଖିଛି। ମଣିଷ ଜୀବନ ସୀମାର ଅର୍ଦ୍ଧେକକୁ ଟପି ସାରିଲାଣି ତାଙ୍କର ବୟସ, ହେଲେ 5 ଫୁଟର ସେ କ୍ଷୀଣ ଦୁର୍ବଳ ଶରୀରଟାକୁ ଦେଖିଲେ ହଠାତ୍ ଠଉରେଇ ହେବ ନାହିଁ ଯେ ପ୍ରକୃତରେ ତାଙ୍କର ବୟସ ମାତ୍ର 36 ଛୁଇଁଛି, ହେଲେ ଦିଶୁଛନ୍ତି 50 ବର୍ଷୀୟ ମଣିଷ ପରି। ମାନସ ପଟରେ ତାଙ୍କର ଘୁରି ବୁଲୁଛି ଅତୀତ ଯନ୍ତ୍ରଣାର ଘୂର୍ଣ୍ଣିବଳୟ। କାହିଁକି କେଜାଣି ଚାହିଁକି ବି ଉଠି ପାରୁନାହାନ୍ତି ବସିଥିବା ସେଇ ସିଟରୁ। ପ୍ଲାଟଫର୍ମରେ ଯାବତୀୟ ଦ୍ରବ୍ୟ ବିକ୍ରି କରୁଥିବା ଫେରିବାଲା ମାନଙ୍କର ଡାକ ଆଉ ଅନ୍ୟ ଟ୍ରେନକୁ ଅପେକ୍ଷା କରି ରହିଥିବା ଯାତ୍ରୀ ମାନଙ୍କର କୋଳାହଳ ଧ୍ୱନିଠାରୁ ବେଶୀ ସେଇ 36 ବର୍ଷୀୟ ଅନନ୍ୟ ଯାତ୍ରୀ ଜଣଙ୍କର ମନରେ ଉଠୁଥିବା ବିକଳ ଧ୍ୱନିଟା ତାଙ୍କର କାରୁଣ୍ୟ ମୁଖ ଦର୍ପଣରେ ପ୍ରତୀତ ହେଉଥିଲା। ଦେହରେ ଅତି ସାଧାରଣ ଫୁଲ ପ୍ୟାଣ୍ଟ ସାର୍ଟ ସହିତ ବେକରେ ଗୋଡ଼େଇ ରଖିଛନ୍ତି ଶସ୍ତା ଖୋର୍ଦ୍ଧା ନାଲି ଗାମୁଛା ଖଣ୍ଡେ। କ୍ଷୀଣ କାକ ରଙ୍ଗର ମୁଣ୍ଡ ବାଳ ଭିତରୁ କିଛି କିଛି ଶୁଭ୍ର ରଙ୍ଗକୁ ଆମନ୍ତ୍ରଣ କରିସାରିଲେଣି। ମୁଖାବୃତ ଦାଢ଼ି ଅମାନିଆ ହୋଇ ବଢ଼ିଯାଇଛି। ମନର ଯନ୍ତ୍ରଣା ଯୁଗଳ ନେତ୍ରରୁ ନିଧାର ଉଷୁମ ଲୁହ ନିଗାଡ଼ି ଚିବୁକର ଦୁଇ ପାର୍ଶ୍ୱରେ 2ଟି ରେଖା ଅଙ୍କନ କରିଛି। ଥରିଲା ଥରିଲା ଶୁଖିଲା ଓଠ ପେଟର ଭୋକ ଜ୍ୱାଳାକୁ ବୟାନ କରୁଛି। ଆତ୍ମପ୍ରଦୀପ ଦୀପ୍ତିବନ୍ତ ଥିଲେ ବି ଶରୀରଟା ସେଇ ମନାଘାତରେ ଅବଶ ନିଶ୍ଚଳ ହୋଇ ପଡ଼ି ରହିଛି ସେଇ ସିଟ ଉପରେ। ଟ୍ରେନ ଛିଡ଼ା ହେବାର ଅଧା ଘଣ୍ଟା ବିତିଗଲାଣି। ଟ୍ରେନଟି ସଫା ହେବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ଲାଗି ପ୍ରସ୍ତୁତ ହେଇସାରିଲାଣି, କେବଳ ସିଗ୍ନାଲକୁ ଅପେକ୍ଷା କରିଛି। ଇତିମଧ୍ୟରେ ଟ୍ରେନ ବଗି ଭିତରୁ ସମସ୍ତ ଯାତ୍ରୀ ଓହ୍ଲେଇଛନ୍ତି କି ନାହିଁ ତଦାରଖ କରୁଥିବା ଜଣେ ରେଳବାହୀ କର୍ମୀଙ୍କ ନଜରରେ ସେଇ 36 ବର୍ଷୀୟ ଅନନ୍ୟ ଯାତ୍ରୀ ଜଣକ ପଡ଼ିଲେ। କର୍ମୀ ଜଣକ ତତ୍ପର ହୋଇ ପଚାରିଲେ। ଭାଷା ଥିଲା ହିନ୍ଦୀ। ओ भाई साहब, नहीं उतरोगी क्या? सब यात्री जा चुके हैं, ट्रेन अभी साफ होने के लिए जाएगी, जल्दी उतरो। निस्तब्ध। କର୍ମୀ ଜଣକ ପ୍ରଶ୍ନର କୌଣସି ପ୍ରତ୍ୟୁତ୍ତର ମିଳିଲାନି। ଆଖିଟା ସ୍ୱଳ୍ପ ଖୋଲି ଚାହିଁଲେ, ଆଉ ପୁଣି ଆଖି ଯୋଡ଼ିକ ମୁଦି ନେଲେ। ବସନ୍ତ ଋତୁର ପ୍ରଭାତ ସମୟର ଶୀତଳ ମୃଦୁ ପବନଟା ଦେହର ଉଷ୍ଣତାରୁ ଟିକେ ଆରାମ ଦେଉଥିଲା ବୋଧେ। ସେଇ ଉତ୍ତାରୁ ଯାତ୍ରୀ ଜଣକ ଏମିତି ଢଙ୍ଗରେ ଗୋଡ଼ ଦୁଇଟି ସିଟ ଉପରକୁ ଉଠେଇ ନେଇ ଜାକି ଜୁକି ହୋଇ ଝରକା କଡ଼କୁ ଆଉଜେଇ ନେଲେ ଯେ କର୍ମୀ ଜଣକ ଉତ୍ତେଜିତ ହୋଇଗଲେ। କହିଲେ, ओ भाई साहब, बहरा हो क्या? सुनाई नहीं दिया? ट्रेन अभी साफ होने के लिए जाएगी, उतर जाइए। ପୂର୍ବ ପରି କୌଣସି ଉତ୍ତର ମିଳିଲାନି। କର୍ମୀ ଜଣଙ୍କର ମନରେ ଉତ୍ତେଜନା ସହ ସନ୍ଦେହ ସୃଷ୍ଟି ହେଲା। ନିଜ ଢଙ୍ଗରେ ମନେ ମନେ ଭାବିଲେ, ये आतंकवादी है क्या? लेकिन देखने से तो बहुत दुखी लग रहा है। संदेह रही पुणी पचारे, ओ भाई, कहां से हो? जाओगे कहां? तथापि କିଛି ଉତ୍ତର ନ ମିଳିବାରୁ ହାତରେ ଟିକେ ସ୍ପର୍ଶ କରି ଉଠେଇବାକୁ ଚେଷ୍ଟା କଲେ। କର୍ମୀ ଜଣକର ହାତ ସ୍ପର୍ଶରେ ଆଖି ଖୋଲି ଚାହିଁଲେ ଯାତ୍ରୀ ଜଣକ। ତାଙ୍କର ଏମିତି ପ୍ରତିକ୍ରିୟା ଦେଖି କର୍ମୀ ଜଣକ ଓଠରେ କୁଟିଳ ହସ ଖେଳେଇ କହିଲେ,
ओहो, जिंदा हो? मैं सोचा कि तुम चलो चलो जल्दी उतरो। ଏତିକି ତାଗିଦ କରି କର୍ମୀ ଜଣକ ଅନ୍ୟ ଏକ ବଗିକୁ ଚାଲିଗଲେ। କିଛି ସମୟ ପରେ ଗାଡିଟିକୁ ସିଗ୍ନାଲ ମିଳିଲା ଆଉ ସଫା ହେବା ଲାଗି ନିର୍ଦ୍ଦିଷ୍ଟ ସ୍ଥାନକୁ ଆଗେଇଲା। ହେଲେ ଯାତ୍ରୀ ଜଣକ ସେମିତି ପୁଣି ଥରେ ଗୋଡ ଦୁଇଟିକୁ ସିଟ ଉପରକୁ ଟେକି ଶୋଇପଡ଼ିଲେ। ଗାଡିଟି ସଫା ହେବା ପାଇଁ ଯଥାସ୍ଥାନରେ ପହଞ୍ଚିଲା। ସଫେଇ କର୍ମୀ ମାନେ ସଫେଇ କାମରେ ଲାଗି ପଡିଲେ। ସେଇ ଜେନେରାଲ ବଗିକୁ ଧୋଇବାକୁ ଗଲା ବେଳେ ପୁଣି ଥରେ ପୂର୍ବରୁ ଭେଟିଥିବା କର୍ମୀ ଜଣକ ଆଖିରେ ସେଇ ଅନନ୍ୟ ଯାତ୍ରୀ ଜଣକ ପଡିଲେ। ଆଶ୍ଚର୍ଯ୍ୟ ଚକିତ ହୋଇ ଚାହିଁଲେ କିଛି କ୍ଷଣ। सामान्य विरक्ति प्रकाश करी चढ़ा गलाରେ କହିଲେ, ओ भाई साहब, ये गाड़ी है, तुम्हारा घर नहीं, जल्दी उतरो, हम लोग साफ करेंगे। ଏତିକି କହି ଯାତ୍ରୀ ଜଣକୁ ସିଟରୁ ଘୋଷାଇ ଆଣିଲେ ଆଉ ଧକ୍କା ମାରି ବଗିରୁ ବାହାର କରିଦେଲେ। ସେ କର୍ମୀ ଜଣଙ୍କର ପାଟି ଶୁଣି ଅନ୍ୟ କର୍ମୀ ମାନେ ଧାଇଁ ଆସିଲେ ସେଠି। ଘଟଣା ବିଷୟରେ ଅବଗତ ହେଲା ପରେ ତାଙ୍କ ଗହଣରେ ଥିବା ଜଣେ ସହୃଦୟ କର୍ମୀ ଯାତ୍ରୀ ଜଣଙ୍କର ମୁଖମଣ୍ଡଳର କରୁଣତାକୁ ଅନୁଭବ କରିପାରିଲେ। ସେ ଜାଣିପାରିଲେ ଯାତ୍ରୀ ଜଣକ ଖୁବ୍ କ୍ଷୁଧାତୁର। ସେ କିଛି ପ୍ରଶ୍ନ ପଚାରିବା ପୂର୍ବରୁ ସଂଜ୍ଞାହୀନ ହୋଇ ତଳେ ଟଳି ପଡ଼ିଲେ ଯାତ୍ରୀ ଜଣକ। ଭୟଭୀତ ଚଳଚଞ୍ଚଳ ହୋଇ ଦୟାବାନ କର୍ମୀ ଜଣକ ଶୀତଳ ପାଣି ଆଣି ସେଇ ଯାତ୍ରୀଙ୍କ ମୁହଁରେ ଛିଞ୍ଚିଲେ। କିଛି କ୍ଷଣ ପରେ ସଂଜ୍ଞା ଫେରିଲା ତାଙ୍କର। କର୍ମୀ ଜଣକ ନିଜ ପାଇଁ ଆଣିଥିବା 2 ପଟ ରୁଟି ଯାତ୍ରୀ ଜଣଙ୍କୁ ଖୁଆଇଲେ। ସେ 2 ପଟ ରୁଟି ତାଙ୍କର କ୍ଷୁଧା ଜ୍ୱାଳାକୁ କିଞ୍ଚିତ ଶାନ୍ତ କରାଇଲା। ଉଦରଟା ସିନା କ୍ଷୁଧା ଜ୍ୱାଳାରୁ ଟିକେ ଆଶ୍ୱସ୍ତି ପାଇଲା, ହେଲେ ମନର ଯନ୍ତ୍ରଣାଟା ଉପଶମ ହେଉନାହିଁ। ସେତେବେଳକୁ ସକାଳ 7ଟା ବାଜିଲାଣି। କର୍ମତତ୍ପର ରେଳକର୍ମୀ ମାନେ ଗହଳି ଭାଙ୍ଗି ଯିଏ ଯୁଆଡେ ଚାଲିଗଲେ ଗାଡି ସଫେଇ କରିବା ପାଇଁ। ହେଲେ ହୃଦୟବାନ କର୍ମୀ ଜଣକ ଯାତ୍ରୀ ଜଣକର ମନୋଭାବକୁ ପରଖୁଥିଲେ। ମନରେ ଆଶା ବାନ୍ଧି ଯାତ୍ରୀଙ୍କର ପରିଚୟ ପାଇଁ ଜିଜ୍ଞାସା କଲେ। ହେଲେ ଯାତ୍ରୀ ଜଣକର ଯନ୍ତ୍ରଣାସିକ୍ତ ମନ ଯେମିତି ଓଠ ଦୁଇଟିରେ ଶିକୁଳି ବାନ୍ଧି ରଖିଥିଲା। ପରିଚୟ ଜାଣିବା ପାଇଁ କର୍ମୀ ଜଣକ ଯେତେ ପ୍ରଶ୍ନ ପଚାରିଲେ ବି ଯାତ୍ରୀ ଜଣକର ନୀରବତାର ପ୍ରାଚୀରକୁ ଭାଙ୍ଗିବାରେ ବିଫଳ ହେଲେ। ତାଙ୍କର ସମସ୍ତ ଜିଜ୍ଞାସାର ପ୍ରଶ୍ନ ରଣକ୍ଷେତ୍ରର ପରାସ୍ତ ସୈନିକ ପାଲଟିଲେ। ଯାତ୍ରୀ ଜଣକର ଉତ୍ତର ଥିଲା ଆଖିର ଦୁଇଟୋପା ଲୁହ। ତାଙ୍କ କ୍ଷୁଧା ତୃପ୍ତିର ଉପକାର ପାଇଁ କର୍ମୀ ଜଣଙ୍କୁ 2 ହାତ ଯୋଡ଼ି ନୀରବ ମୁଖରେ କୃତଜ୍ଞତା ଜଣାଇ ସେ ସ୍ଥାନରୁ ବିଦାୟ ନେଲେ ଯାତ୍ରୀ ଜଣକ। ମନକୁ ସନ୍ଦେହ ଅବଶୋଷରେ ବାନ୍ଧି ରଖିବା ଛଡା କର୍ମୀ ଜଣକ ପାଖରେ ଆଉ କିଛି ପନ୍ଥା ନଥିଲା। ଅକଲକ ନୟନରେ ଚାହିଁଥିଲେ ରେଳ ଧାରଣାକୁ ଆଧାର କରି ଚାଲି ଯାଉଥିବା ଯାତ୍ରୀ ଜଣକ। ମନରେ ଥିଲା ସେଇ ଯାତ୍ରୀଙ୍କ ପାଇଁ ଶୁଭକାମନା। ଧୀରେ ଧୀରେ ଆଖିର ସୀମାରୁ ଦିଗ୍ବଳୟରେ ଲୁଚିଗଲେ ଯାତ୍ରୀ ଜଣକ। ଏକମୁହାଁ ହୋଇ ପୁଣି ପହଞ୍ଚିଗଲେ ଦିଲ୍ଲୀ ରେଳ ଷ୍ଟେସନରେ। 5 ନମ୍ବର ପ୍ଲାଟଫର୍ମ ଚଟାଣରେ ଥିବା ସିଡି ପାହାଚ ପାର୍ଶ୍ୱ ଗୋଲ ପିଣ୍ଡି ଉପରେ ଯାତ୍ରୀ ଜଣକ ଗୁମ୍ମାରି ବସି ପଡ଼ିଲେ। ନାଚାର ପରିସ୍ଥିତିର ବୁଢିଆଣୀ ଜାଲରେ ଛନ୍ଦି ହୋଇ ଯାଇଛନ୍ତି ଯେମିତି। ପିଞ୍ଜରା ଭିତରେ ଆବଦ୍ଧ ପକ୍ଷୀଟେ ପରି ଖାଲି ମୁକ୍ତି ପାଇବାକୁ ଆତୁର ହୋଇ ଉଠୁଛି ତାଙ୍କର ମନ। ହେଲେ କୋଉ କୋଉ ସମସ୍ୟାରୁ ମୁକ୍ତି ପାଇବେ ସେ? ମନକୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ରାସ୍ତା ଖୋଜିଲେ ବି ଏକ ମାୟା ଜାଲରେ ଛନ୍ଦି ହୋଇ ଆଜି ବାଟବଣା ହୋଇଯାଇଛନ୍ତି ସେ। କାହାକୁ କହିବେ? କିଏ ମାପିପାରିବ ତାଙ୍କ ଅନ୍ତରର ବେଦନାର ପରିମାଣକୁ? କିଏ ଶୁଣିପାରିବ ତାଙ୍କ ହୃଦୟର ଅସୁମାରୀ ହାହାକାର କୋହର ଶୂନ୍ୟତା ବୋଧକୁ? କିଏ ଶୁଣିପାରିବ ତାଙ୍କ ଆଘାତ ପ୍ରାପ୍ତ ମନର ନିଃଶବ୍ଦ ଚିତ୍କାରକୁ?
ମନରେ ଉଠୁଥିବା ଅଗଣତି ଜଟିଳ ପ୍ରଶ୍ନର ଅନୁଶୀଳନରେ ଛନ୍ଦି ହୋଇ ସେମିତି ନୀରବ ନିଶ୍ଚଳ ବସି ରହିଥାନ୍ତି ସେଇ ପକ୍କା ଗୋଲ ପିଣ୍ଡି ଉପରେ। ଆଉ ଏକଲୟରେ ଚାହିଁ ରହିଥାନ୍ତି ପ୍ଲାଟଫର୍ମର ସୁରକ୍ଷା ଛାତରୁ ଝୁଲି ରହିଥିବା ଏକ ଗୋଲ ଘଣ୍ଟା କଣ୍ଟାର ଗତିକୁ। ଦିନ ଯାଇ ସନ୍ଧ୍ୟା ହୋଇଗଲାଣି, ତଥାପି ମନରେ ନିଷ୍ପତ୍ତି ସ୍ଥିର ହୋଇପାରୁନି। ଜୀବନ ଯାତ୍ରାକୁ ଏଇଠି ଶେଷ କରିବାକୁ ହେବ, ନା ସେଇ ଦୁଃଖ ଯନ୍ତ୍ରଣାର କବରୀ ଭିତରେ ଏକ ମୀମାଂସାର ନକଲି ମୁଖା ଭିତରେ ମନକୁ ବାନ୍ଧି ରଖି ରୀତମତ ଗୋଟେ ଅଲଗା ଅଭିନୟ କରିବାକୁ ହେବ। ମନ ବିବେକର ତର୍କାନ୍ତରେ ଏ ମାୟା ସଂସାର କଚେରୀ ଭିତରେ ଆଘାତ ମନକୁ ଚେତନାର କାରାଗାରରେ ଆଜୀବନ ବନ୍ଦୀ ରଖିବା ଅପେକ୍ଷା ମନର ନିଷ୍ପତ୍ତି ହେଲା ଆତ୍ମହତ୍ୟା। ଏଇ କଣ? ଏ କି ଅଶୁଭ କଥା ଭାବୁଛି ମୁଁ ଆତ୍ମହତ୍ୟା କଲେ ମୁଁ ମୃତ୍ୟୁ ପାଇଁ ପରିବାରରେ ସମସ୍ତେ ଅନୁକୁ ଦୋଷୀ ସାଜି ଆକ୍ଷେପ କରିବେ। ତାର ପିଲାଳିଆମି ସ୍ୱଭାବକୁ ବୁଝିଲା ଭଳି ମନ କାହାରି ନାହିଁ, ହେଲେ ମୋ ମନକୁ ବି ତ ଅନୁ ଏଯାଏଁ ବୁଝିପାରିବନି। Na ra ra ra, na ra ra ra.